ପରିଚୟଟା ଦେବେ। ନମସ୍କାର, ମୁଁ ଦିବ୍ୟଜ୍ୟୋତି ମଲ୍ଲିକଙ୍କ ତରଫରୁ ସରପଞ୍ଚ ପ୍ରାର୍ଥିନୀ ଭାବେ କାବେରା ଗ୍ରାମ ପଞ୍ଚାୟତରେ ଲଢ଼ିବା ପାଇଁ ଯାଉଛି। ଆପଣଙ୍କର ଯୋଉ ପଞ୍ଚାୟତ ନିର୍ବାଚନ ଯଦି ବିଜୟ ଲାଭ କରିବେ, ଆପଣଙ୍କ କାବେରା ପଞ୍ଚାୟତ ପ୍ରତି କଣ ରହିବ କାର୍ଯ୍ୟକଳାପ? କାବେରା ପଞ୍ଚାୟତ ପ୍ରତି ପ୍ରଥମେ ଦୁର୍ନୀତିମୁକ୍ତ ହେବ, ଚାଳ ଘର ହଟିବ କାବେରା ପଞ୍ଚାୟତରୁ ଆଉ ସମସ୍ତ ଜନସାଧାରଣମାନଙ୍କ ପାଇଁ ସରକାରଙ୍କ ତରଫରୁ ଯେକୌଣସି ଯୋଜନା ହେବ, ସମସ୍ତେ ପାଇପାରିବେ। ଆଉ ମୋର ପ୍ରିୟ ଗ୍ରାମବାସୀ ଓ ପଞ୍ଚାୟତବାସୀମାନ ସମସ୍ତଙ୍କର ମାନ ସମ୍ମାନ ଓ ସ୍ୱାଭିମାନକୁ ମୁଁ ରକ୍ଷା କରିବା ପାଇଁ ପୁରା ଚେଷ୍ଟା କରିବି। ଆଉ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ, ପୁରା ଗ୍ରାମବାସୀ ଓ ପଞ୍ଚାୟତବାସୀମାନଙ୍କୁ ନମସ୍କାର। ପରିଚୟଟା ଦେବେ। ମୁଁ ଶୀତାଂଶୁ ରାଉଳ, ତିରୁଳେଇ ଗ୍ରାମବାସୀର ମୁଁ ଜଣେ ଅଧିବାସୀ। ଆଜି ଯୋଉ ରାଲି ହଉଛି, ରାଲି ବିଷୟରେ କିଛି କହିବେ? ରାଲି ଆମର ଆଜି ଆମ ଗ୍ରାମବାସୀଙ୍କ ତରଫରୁ ପ୍ରାର୍ଥିନୀ ହେଇଥିବା ଦିବ୍ୟାଜ୍ୟୋତି ମଲ୍ଲିକ, ସେ ଆମର ପ୍ରାର୍ଥୀ ହେଲେ କାଲି ଗ୍ରାମବାସୀ ତରଫରୁ। ସେ ଆଜି ତାଙ୍କର ପ୍ରଚାର ଆରମ୍ଭ କରୁଛନ୍ତି। ମୁଁ ସାରା ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ବିଶେଷ କରି ଯୁବଶକ୍ତିଙ୍କୁ ଅନୁରୋଧ କରୁଛି, ସେ ଆମକୁ ଏଇ ଚିରୁଳେଇ ଗ୍ରାମକୁ ଏବଂ ଆମକୁ ଥରୁଟିଏ ସୁଯୋଗ ଦିଅନ୍ତୁ। ଏବଂ ଚିରୁଳେଇ ଗ୍ରାମ ବିଗତ 40 ବର୍ଷ ହେଲା ପ୍ରାର୍ଥିନୀଟିଏ ପାଇନି କି ପ୍ରାର୍ଥୀଟିଏ ପାଇନି, ପଞ୍ଚାୟତର ସେବା କରିବାର ସୁଯୋଗ ପାଇନି। ଆମକୁ ଥରୁଟିଏ ସୁଯୋଗ ଦିଅନ୍ତୁ। ବିଶେଷ କରି ମୁଁ ଯୁବଶକ୍ତିଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।